ଇଏ କଣ ଇଙ୍ଗିତ କରୁଛି? ଏ ଇଙ୍ଗିତ କରୁଛି ରାଜନୈତିକ ପ୍ରତିହିଂସା ପ୍ରାଣତା, ଇଏ ଇଙ୍ଗିତ କରୁଛି ରାଜନୈତିକ ଅସହିଷ୍ଣୁତା, ଇଏ ଇଙ୍ଗିତ କରୁଛି ଭିନ୍ନ ମତକୁ ଚପେଇ ଦେବାର ହୀନ ଉଦ୍ୟମ, ଯାହା ଅତ୍ୟନ୍ତ ନିନ୍ଦନୀୟ। ଯେତେ କଠୋର ଭାଷାରେ ଆକୁ ନାପସନ୍ଦ ନିନ୍ଦା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ଯେତେବେଳେ ଆପଣ ବିତର୍କକୁ ଆହ୍ୱାନ କରୁଛନ୍ତି, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି। ତେଣୁ କିଛି ବୁଦ୍ଧିଜୀବୀ, କିଛି ସଚେତନ ବ୍ୟକ୍ତି ବିଶେଷ ସେମାନେ ପ୍ରତିକ୍ରିୟା ପ୍ରକାଶ କଲେ। ପ୍ରତିକ୍ରିୟାର ଭିନ୍ନ ଭିନ୍ନ ରୂପ ଅଛି। ସେ ମଶାଲ ଶୋଭାଯାତ୍ରା କଲେ, ଗଣତନ୍ତ୍ର ପ୍ରତିବାଦ କ'ଣ ଅପରାଧ? ମୁଁ ତ ବିସ୍ମିତ, ମୁଁ ବିସ୍ମିତ ମର୍ମାହତ। ଯେଉଁ ଅଭିଯୋଗ କରାଗଲା, ଯାହାକୁ କାଲି ମାଲଗୋଦାମ ଥାନାରେ ଦରଜ କରାଯାଇଛି, ସମ୍ପୂର୍ଣ୍ଣ କୋପକଳ୍ପିତ, ଭିତ୍ତିହୀନ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ଆପଣ ଯଦି ଥରେ ତାକୁ ଅବଲୋକନ କରିବେ, ଆପଣ ଜାଣିବେ ଯେ ଆ ପଛରେ ଥିବା ମନ୍ଦ ଉଦ୍ଦେଶ୍ୟଟି କ'ଣ। ପ୍ରଥମ କଥା ହେଉଛି ଯେ ଆର୍ମ ସାର୍ଟ ଲଗାଯାଇଛି, ଇଏ ଅତ୍ୟନ୍ତ ଉଦ୍ଭଟ। ମାଓବାସ୍ତ ବ୍ୟବହାର କଲେ ସିନା, ଧାରଣ କଲେ ସିନା ଲାଗିବ। ସେଠି ତ ସ୍ୱୟଂ ମାଲଗୋଦାମର IIC ଉପସ୍ଥିତ ଥିଲେ। ଯଦି IIC ଉପସ୍ଥିତ ଥିଲେ ସେ ଦେଖିଥାନ୍ତେ, ଦେଖିଥିଲେ ତ ଧରିଥାନ୍ତେ। ତା ଅର୍ଥ ଏହା ମିଥ୍ୟା, କାରଣ ସେଠି ପୋଲିସ ଉପସ୍ଥିତ ଥାଇ କେହି ମାଓବାଦୀ ଧରି ବର୍ତ୍ତି ପାରିବେ ନାହିଁ। ତେଣୁ ପୋଲିସ ଉପସ୍ଥିତ ଥିଲେ, ସୁତରାଂ ମାଓବାଦୀ କେହି ଧରିନାହାନ୍ତି କି ବ୍ୟବହାର କରିନାହାନ୍ତି। ତାପରେ ଆପଣ ଯଦି ଦେଖିବେ, ମୁଁ ଆଜି ଗୋର କଥା କହୁଥିଲି, ସେ ଯେଉଁ କପିଟା ମୋ ପାଖରେ ଅଛି, ଆମର ଯିଏ ଅଭିଯୋଗ କରିଛନ୍ତି ପରୋଚନାରେ, ଶାସକ ଦଳର ପରୋଚନାରେ, ସେ କହିଛନ୍ତି ଗୋଟିଏ ଧାଡ଼ିରେ ଯେ ଆସାମୀମାନେ ଏପରି ଭାବରେ ଅତର୍କିତ ଆକ୍ରମଣ କଲେ, ତାପରେ ଆମେ ପ୍ରାଣ ବିକଳ ଧାଇ କ୍ୟାମ୍ପସ ହଷ୍ଟେଲକୁ ଚାଲିଗଲୁ। ଆପଣ ତ ଚାଲିଗଲେ, ପୁଣି ତାପର ବାକ୍ୟରେ ଲେଖୁଛନ୍ତି ଯେ ବନ୍ଧୁକ ଧରି ମାନେ ଆତଙ୍କ ଖେଳାଇ ମୁଣ୍ଡରେ ବନ୍ଧୁକ ଲଗେଇ ଧମକ ଦେଲେ, ଏହା କିପରି ସମ୍ଭବ? ତେଣୁ ଏଟା ପ୍ରମାଣିତ, ଏ ଲେଖା ଅଭିଯୋଗ ପ୍ରମାଣ କରୁଛି, ଅଭିଯୋଗ ସତ୍ୟ ନୁହେଁ। ଏବଂ ପୋଲିସ ଉପସ୍ଥିତ ଥାଇ ଏହା କେବେ ସମ୍ଭବ ନୁହେଁ। ତେଣୁ ଆ ପଥରେ ଗହିତ ଉଦ୍ଦେଶ୍ୟ ହେଲା ପ୍ରତିହିଂସା ପ୍ରାଣତା, ଯୋଉଟା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ମୁଁ ଦାବି କରେ, ଆମେ ଦାବି କରୁ ଯେ ତୁରନ୍ତ ଇଏ ମିଥ୍ୟା ଉପାୟ ପ୍ରତ୍ୟାହାର କରାଯାଉ, ତା ନହେଲେ ପ୍ରତିବାଦ ଚାଲିବ ଗୃହରେ, ଗୃହ ବାହାରେ। ଇଏ ଆମ ଚେତାବନୀ।